ନମସ୍କାର ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୁପାଲିସ୍ ବ୍ଲକ୍ସରେ ସ୍ୱାଗତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ରେସିପିଟି ହେଉଛି ଏକ ୟୁନିକ୍ ରେସିପି ବହୁତ ହି ମଜାଦାର ରେସିପି ପତ୍ରପଡ଼ାର ରେସିପି ତ ସେ ରେସିପିର ନାଁ ହେଉଛି କଖାରୁ ପତ୍ରରେ ଚିଙ୍ଗୁଡ଼ି ପତ୍ରପଡ଼ାର ରେସିପି ତ ଏଇଟା ମୁଁ କଖାରୁ ପତ୍ରରେ ବନେଇବି ପତ୍ରପଡ଼ାଟି ଯାହାକି ବହୁତ ହି ବଢ଼ିଆ ଲାଗେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆପଣମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ତ ଏଇଟା କେଉଁ ଭଳିଆ ବନେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କଖାରୁ ପତ୍ରରେ ଚିଙ୍ଗୁଡ଼ି ପତ୍ରପୋଡ଼ା ବନାଇବା ପାଇଁ ମୁଁ ଏଇଠି କିଛି ଫ୍ରେଶ୍ କଖାରୁ ପତ୍ର ନେଇ ନେଇଛି ଏଇ ଦେଖ

ଏଇ ଦେଖନ୍ତୁ କେତେ ସୁନ୍ଦର ଶିରାର ଯେଉଁ ଚପାଟି ବାହାରି ଆସିଲା ଦେଖିପାରୁଥିବେ ଏଇଠି ମୁଁ ଗୋଟେ କଖାରୁ ପତ୍ରକୁ ଭଲ ଭାବରେ ଛଡ଼େଇ ନେଇଛି ମାନେ ପତ୍ର ପଛରେ ଯେଉଁ ଶିରା ଥାଏ ସେ ଶିରାର ଚପାଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେଇଛି ଏଇଠି ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖଉଛି ଭଲ ଭାବରେ ସେକେଣ୍ଡ ପତ୍ରଟି ବି ଛଡ଼େଇ ମାନେ ତାର ଶିରାଗୁଡ଼ିକୁ ଛଡ଼େଇ ଏଇ ଦେଖନ୍ତୁ ଏଇ ଦେଖନ୍ତୁ ଜଷ୍ଟ ହାଲକା କରି ଟାଣିନ ଲାଗୁ କେତେ ସୁନ୍ଦର ଶିରାଗୁଡ଼ା ବାହାରିଗଲା ତ ସବୁତକ ସେଇଭଳିଆ ମୁଁ ଛଡ଼େଇ ନେଇଛି ଏବେ ମୁଁ ଦୁଇଟି ପତ୍ରକୁ ଧରିକି ଏଇଭଳିଆ ଦେଖନ୍ତୁ ଟିକେ ଘଷି ନେଉଛି ଦେଲେ ତା ଦେହର ଯେଉଁ ଛୋଟ ଛୋଟ କଣ୍ଟା ଭଳିଆ ଥାଏ ଶୁଙ୍ଗ ଗୁଡ଼ିକ ଆଉ ରହିବନି ଏଇ ଦେଖନ୍ତୁ ତ ଏଇ ଦେଖନ୍ତୁ ସବୁତକ ମୁଁ ଏଇଭଳିଆ ଘଷି ନେ ନେବି ଦେଖନ୍ତୁ ଏବେ ମୁଁ ୟାକୁ ଧୋଇନେବି ତ ଏଇଠି ଦେଖନ୍ତୁ କଖାରୁପତ୍ରକୁ ମୁଁ ଧୋଇ ନେଇଛି ଏବେ କଖାରୁପତ୍ର ଗୁଡ଼ାକ ଗୋଟେ ସାଇଡ଼୍ରେ ରଖି ମୁଁ ଗୋଟେ ଗ୍ରାଇଣ୍ଡର ଯା ନେଇ ନେଇଛି ଏବେ ଏଥିରେ ମୁଁ ଦୁଇ ଚାମଚ ଧଳା ସୋରିଷ ଆଡ଼ କରୁଛି ହାଫ୍ ଚାମଚ ପୋସ୍ତ ଆଡ଼୍ କରୁଛି କିଛି ନଡ଼ିଆ ଆଡ଼୍ କରୁଛି ତାପରେ ଏଇଠି ତିନୋଟି ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି ତାପରେ ଏବେ ଏଥିରେ ମୁଁ ତିନିରୁ ଚାରି ଚାମଚ ପାଣି ଆଡ଼୍ କରୁଛି ବେଶୀ ପାଣି ଆଡ଼୍ କରିବେନି ତାପରେ ଏବେ ଏଥିରେ ମୁଁ ଦଶରୁ ବାରଟି ଭଜା ବାଦାମ ଆଡ଼୍ କରୁଛି ଏବେ ଏଗୁଡ଼ିକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ପେଷ୍ଟ ବନେଇ ନେବି ତ ଏଇ ଦେଖନ୍ତୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି ତ ଏଇଠି ପେଷ୍ଟର କନସିଷ୍ଟେନ୍ସିଟି ମୁଁ ଆପଣମାନଙ୍କୁ ଦେଖଉଛି ଗୋଟେ ସ୍ପୁନ ସାହାଯ୍ୟରେ এই ভৰিয়া হি হবা দৰকাৰ এই দেখোন বেছি লিকুইড কৰেনি নহ'লে পত্ৰ পোড়াৰে ভাল হ'ব নে তই ভয় কনচিষ্টেনী ৰখিছোঁ তাৰপৰা নেক্সট প্ৰচেছৰে মই গোটেই বাউল নিউল কু আমাৰ যোন সৰিছ পেষ্ট গুড়ি সব এড কৰি দিবি এই গোটেই কথা মনে ৰখিব যেতিব আপেনে পত্ৰ পঢ়া বনাই সদা বেলেগ সৰিছ পেষ্ট ৰখত বেছি লিকুইড কৰি দিলে কণ হ'ব না বহি যত্ৰ পাৰো আিল্কুলিব পত্ৰ পোড়া টি তুমি ସୋରିଷ ପେଷ୍ଟକୁ ମୁଁ ବାଉଲ୍ରେ ଦେଇ ଦେଇଛି ଏବେ ଏଥିରେ ମୁଁ ଗୋଟେ ମିଡ଼ିଅମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି ତା'ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଚିଙ୍ଗୁଡ଼ିଗୁଡ଼ିକ ତ ଏଇଠି ମୁଁ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଛି ଆପଣମାନେ ଯେକୌଣସି ସାଇଜ୍ର ବି ଚିଙ୍ଗୁଡ଼ି ନେଇପାରିବେ ତ ଏ ଦେଖନ୍ତୁ ଏବେ ଏଇ ଚିଙ୍ଗୁଡ଼ି ଆଉ ଆମର ମସଲା ଗୁଡ଼ିକୁ ଭଲ ଭାବରେ ମୁଁ ହାତ ସାହାଯ୍ୟରେ ମିଶାଇ ନେବି ତ ଏ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଇଛି ତ ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି ଦେଖିପାରୁଥିବେ ଆପଣମାନେ ଏବେ ଏଇ ମିକ୍ସଚର୍ ଗୁଡ଼ିକୁ ମୁଁ ଗୋଟେ ସାଇଡ଼କୁ ରଖିଦେବି ନେକ୍ସଟ ପ୍ରୋସେସ୍ରେ ଏବେ ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ ଉପରେ କଖାରୁ ପତ୍ର ଗୁଡ଼ିକୁ ନେଇ ନେଇଛି ଯାହାକୁ ମୁଁ ଧୋଇ ରଖିଥିଲି ଏବେ ପତ୍ର ଗୁଡ଼ିକ ଉପରେ ପତ୍ର ଗୁଡ଼ିକୁ ମୁଁ ରଖିଦେଉଛି ଏଇଭଳିଆ ଦେଖନ୍ତୁ ଭଲ ଭାବରେ ପତ୍ର ପୋଡ଼ା ବନେଇବା ପାଇଁ ତ ଏବେ ଏଥିରେ ମୁଁ ମଝିରେ ଆମର ଯେଉଁ ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ମୁଁ ବ୍ୟାଟର ବନେଇଥିଲି ତାକୁ ଦେଇଦେବି ମାନେ ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ମସଲା ଗୁଡ଼ିକୁ ଏଥିରେ ଦେଇଦେବି ତ ଏ ଦେଖନ୍ତୁ ସବୁତକ ମସଲାକୁ ମୁଁ ପତ୍ର ଉପରେ ଦେଇଦେଇଛି କଖାରୁ ପତ୍ର ଉପରେ ଏବେ ମୁଁ ଟିକେ ହାତ ସାହାଯ୍ୟରେ ସମାନ କରିନେବି ଉପରୁ ତ ଏଇ ଦେଖନ୍ତୁ ଏବେ ଉପରୁ ଆଉ ଗୋଟେ କଖାରୁ ପତ୍ର ମୁଁ ରଖିଦେଉଛି ଉପରୁ ଢାଙ୍କି ରହିବା ପାଇଁ ଏହିଭଳିଆ ଦେଖନ୍ତୁ ତ ଏବେ ଚାରିପାଖରୁ ମୁଁ ଫଲ୍ଡ କରିନେବି ଏଇଭଳିଆ ଦେଖିପାରୁଥିବେ ଏ ଦେଖନ୍ତୁ ମୁଁ ଫଲ୍ଟ କରିନେଉଛି ତ ଏବେ ପତ୍ରପୋଡ଼ାଟି ଆମର ଭଲ ଭାବରେ ସେଟ୍ ହେବା ପାଇଁ ମୁଁ ଗୋଟେ ସୂତା ସାହାଯ୍ୟରେ ୟାକୁ ଭଲ ଭାବରେ ବାନ୍ଧି ନେବି ତ ଏଇ ଦେଖନ୍ତୁ ମୁଁ ଭଲ ଭାବରେ ସୂତା ସାହାଯ୍ୟରେ ଚାରିପାଖରୁ କଖାରୁ ପତ୍ରଗୁଡ଼ିକୁ ଫଲ୍ଡ କରି ବାନ୍ଧି ନେବି ପତ୍ରପୋଡ଼ାଟି ଏଇଭଳିଆ ଦେଖନ୍ତୁ ଆପଣମାନଙ୍କୁ ଯେଭଳିଆ ବି ସୁବିଧା ହେଉଛି ଆପଣମାନେ ସେଇଭଳିଆ ପତ୍ରପୋଡ଼ାଟିକୁ ବାନ୍ଧି ନେବେ ଗୋଟେ କଥା ଏଥିରେ ଧ୍ୟାନ ରଖିବେ କି ପତ୍ରପୋଡ଼ାଟି ଯେମିତି ଖୋଲି ନଯିବ ତ ଏଇ ଦେଖନ୍ତୁ ଚାରିପାଖରୁ ଭଲ ଭାବରେ ମୁଁ ବାନ୍ଧି ନେଇଛି ପତ୍ରପୋଡ଼ାଟି ଏବେ ଆମର ପତ୍ରପୋଡ଼ାଟି ହେବା ପାଇଁ ପୁରା ରେଡ଼ି ଏ ଦେଖନ୍ତୁ ଏବେ ନେକ୍ସଟ୍ ପ୍ରୋସେସ୍ରେ ଦେଖନ୍ତୁ ମୁଁ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ଚଢ଼େଇ ଦେଇଛି ତାକୁ ଭଲ ଭାବରେ ଗରମ କରିନେଇଛି ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼ କରୁଛି ଏବେ ଏ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି ଏ ଦେଖନ୍ତୁ ତେଲଟି ମୋର ଗରମ ହେଇଗଲାଣି ଏବେ ମୁଁ ପ୍ୟାନ୍ରେ ପତ୍ରପୋଡ଼ା ପାଇଁ ଯେଉଁ କଖାରୁ ପତ୍ରକୁ ମୁଁ ଗୋଡ଼ାଇ ରଖିଥିଲି ତାକୁ ଦେଇଦେବି ଏ ଦେଖନ୍ତୁ ଏବେ ମୁଁ ପତ୍ରପଡ଼ାଟି ଭଲ ଭାବରେ ହେବା ପାଇଁ ଢାଙ୍କୁଣ ଘୋଡ଼େଇ ଲୋ ଫ୍ଲେମ୍ରେ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ఏ పొంద్ర మిట్ అప్పు ఢాంణాఖలి దీ గే సైడ్ అమ్మ పత్రపలా సైడ్కులర్టైద పత్రపటికుండా సుందర బ్రౌన్ కలర్ హైలా పత్రపడీ ତ ୟାକୁ ବି ଢାଙ୍କୁଣା ଘୋଡ଼ାଇ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ହେବା ପାଇଁ ଛାଡ଼ିଦେବି ଏଇ ଦେଖନ୍ତୁ ପନ୍ଦର ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି ପତ୍ରପୋଡ଼ା ଆମର ପୁରା ପରଫେକ୍ଟ ହେଇଯାଇଛି ଏବେ ୟାକୁ ମୁଁ ଜଷ୍ଟ ହାଇ ଫ୍ଲେମ୍ କରି ଦୁଇରୁ ତିନି ମିନିଟ୍ ଏପଟ ସେପଟ କରିନେବି ତ ଏଇ ଦେଖନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍ ଟିକୁ ଅଫ୍ କରି ମୁଁ ଆପଣମାନଙ୍କୁ ପତ୍ରପୋଡ଼ାଟି ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି ଏ ଦେଖନ୍ତୁ ପତ୍ରପୋଡ଼ାଟି ଏବେ ଆମର ପରଫେକ୍ଟ ହେଇଯାଇଛି ଏବେ ୟାର ସୂତା ଗୁଡ଼ିକ ମୁଁ କାଟି ନେବି ମାନେ ଗୋଟେ କଇଁଚି ସାହାଯ୍ୟରେ ସୂତାଗୁଡ଼ିକୁ ମୁଁ କାଟି ନେବି ଏଇ ଦେଖନ୍ତୁ ଦୁଇ ସାଇଡ଼ର ସୂତା ଗୁଡ଼ିକୁ ମୁଁ କାଟି ନେବି ଏଇ ଦେଖନ୍ତୁ ସୂତାଗୁଡ଼ିକୁ ମୁଁ ଏବେ କାଟି ବାହାର କରିନେଇଛି ଏବେ ମୁଁ ପତ୍ରଟି ଖୋଲି ଦେଖଉଛି ଆପଣମାନଙ୍କୁ ମାନେ କଖାରୁ ପତ୍ରଟି ଖୋଲି ଆପଣମାନଙ୍କୁ ଦେଖଉଛି

परिबे बहुत ही बढिया टेस्ट लागिबो तो जदी आपन मानन भिडियो पसंद आसीला लाइक करन तो सांग मानन को सहित शेयर करन तो जदी न्यू होछन प्लीज सब्सक्राइब करन तो ए भले न्यू न्यू भिडियो पई आज पई नमस्कार